Jay Jagannath. Good morning everybody. Welcome to Mishra math plus. ଆଜି ଆମେ ପଢ଼ିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ପ୍ରଥମେ ପଢ଼ିବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାକୁ ଚିହ୍ନିବା କେମିତି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। ଏହାକୁ ଯଦି ଗଣିତର ସୂତ୍ର ଅନୁସାରେ କହିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜିତ ତାହା ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କେମିତି ଚିହ୍ନିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଥାଏ, ତାହା ଅଯୁଗ୍ମ ସଂଖ୍ୟା। ଏହାକୁ ଯଦି ଗାଣିତିକ ଭାଷାରେ କହିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜିତ ହୋଇପାରେ ନାହିଁ ତାହା ଅଯୁଗ୍ମ ସଂଖ୍ୟା। ଏହାପରେ ଜାଣିବା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଯୋଗ ବିୟୋଗ କଲେ କ'ଣ ଆମକୁ ତାର ଫଳ ମିଳିବ। କୌଣସି ଯୁଗ୍ମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଉତ୍ତରରେ ଯୁଗ୍ମ ସଂଖ୍ୟା ମିଳିବ। କୌଣସି ଅଯୁଗ୍ମ ସଂଖ୍ୟା ସହିତ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଉତ୍ତରରେ ଯୁଗ୍ମ ସଂଖ୍ୟା ମିଳିବ। କିନ୍ତୁ କୌଣସି ଯୁଗ୍ମ ସଂଖ୍ୟା ସହିତ ଯଦି ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ, ତାହେଲେ ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ। ଏଥିରୁ କ'ଣ ନିଷ୍କର୍ଷ ଆସିଲା? ଯୁଗ୍ମ ଯୋଗ ଯୁଗ୍ମ ସମାନ ଯୁଗ୍ମ, ଅଯୁଗ୍ମ ଯୋଗ ଅଯୁଗ୍ମ ସମାନ ଯୁଗ୍ମ, କିନ୍ତୁ ଯୁଗ୍ମ ଯୋଗ ଅଯୁଗ୍ମ ସମାନ ଅଯୁଗ୍ମ।